ବନ୍ଧୁଗଣ, ଆପଣମାନେ ତ ପ୍ରାୟ ଶୁଣିଥିବେ, ଗତ କିଛି ଦିନ ତଳେ ଇଂଲଣ୍ଡରେ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଇଥିଲା। ସୂଚନା ଅନୁଯାୟୀ 53 ବୟସ, ମାନେ 53 ବୟସରେ ସଞ୍ଜୟ କପୁର ଯେଉଁ ମ୍ୟାଚ୍, ମାନେ ବଲ୍ ମ୍ୟାଚ୍ ଖେଳୁଥିବା ସମୟରେ ହଠାତ୍ ତାଙ୍କ ପାଟିରେ ଏକ ମହୁମାଛି ପଶିଯାଇଥିଲା। ଉକ୍ତ ମହୁମାଛିଟି ତାଙ୍କ ଗଳାକୁ କାମୁଡ଼ି ଦେଇଥିଲା। ଏହି କାରଣରୁ ସଞ୍ଜୟ କପୁରଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସଞ୍ଜୟ କପୁରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଚିକିତ୍ସା କରୁଥିବା ଡାକ୍ତରମାନେ ଯେଉଁ ସୂତ୍ରରୁ ପ୍ରକାଶ ପାଇଥିଲା। ମାନେ ଡାକ୍ତରମାନେ କହିଥିଲେ ଯେ ତାଙ୍କର ମାନେ ହୃଦଘାତରୁ ମୃତ୍ୟୁ ହୋଇଛି। ଯଦି ହଠାତ୍ କେବେ କୌଣସି କୀଟପତଙ୍ଗ, ଯେପରିକି ମାଛି, ମଶା କିମ୍ବା ମହୁମାଛି ଆପଣଙ୍କ ପାଟି ଭିତରକୁ କୌଣସି ପରିସ୍ଥିତିରେ ପଶିଯାଏ, ତେବେ କିଭଳି ସାବଧାନତା ଅବଲମ୍ବନ କରିବେ ସେ ନେଇକି ନିମ୍ନରେ ମାନେ କିଛି ବିଶେଷ ସୂଚନା ରହିଛି। ଏହି ଭିଡ଼ିଓରେ ମୁଁ ସେଇ ସୂଚନା ଗୁଡ଼ିକ ନେଇକି ଆସିଛି, ଯାହା ଆପଣଙ୍କର ବହୁତ ଦରକାରରେ ଆସିବ ଯଦି ଆପଣ କେବେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି। ପ୍ରଥମ କଥା ହେଲା, ଭୟଭୀତ ହୁଅନ୍ତୁ ନାହିଁ। ଭୟଭୀତ ହେବା ଦ୍ୱାରା ଦ୍ରୁତ ଶ୍ୱାସକ୍ରିୟା ମାନେ ହୋଇପାରେ, ଯାହାଫଳରେ କୀଟପତଙ୍ଗ ଶ୍ୱାସନଳୀ ଭିତରକୁ ମାନେ ଯାଇପାରନ୍ତି। ଯେତେବେଳେ ଆପଣଙ୍କ ଜୋର ଜୋରରେ ଶ୍ୱାସକ୍ରିୟାଟା ହେବ, ତ ଆପଣଙ୍କର ଶ୍ୱାସନଳୀଟା ସେତେ ରାସ୍ତାଟା ସେତେ ଖୋଲିଯିବ, ତ ସେମାନେ ଆହୁରି ଭିତରକୁ ଚାଲିଯିବେ। ଏହି ପରିସ୍ଥିତିରେ ଶ୍ୱାସରୋଧ ହେବାର ମାନେ ଆଶଙ୍କା ବଢ଼ିଯାଏ। ଯଦି କୀଟପତଙ୍ଗ ପାଟିରେ ଥିଲା ଭଳି ଅନୁଭବ ହେଉଛି, ତେବେ ତୁରନ୍ତ ତାହାକୁ ବାହାର କରିଦିଅନ୍ତୁ। କାଶିବାକୁ ଚେଷ୍ଟା କରନ୍ତୁ ଏବଂ ଉଷୁମ ପାଣିରେ ମୁହଁ ଧୁଅନ୍ତୁ। ଏସବୁ ବ୍ୟତୀତ ଯଦି ଆପଣ ପାଟି କିମ୍ବା ଗଳାରେ ଫୁଲା ଅନୁଭବ କରୁଛନ୍ତି, ନିଶ୍ୱାସ ନେବାରେ ଅସୁବିଧା ହୁଏ କିମ୍ବା ମୁଣ୍ଡ ଘୁରାଇବା ଅନୁଭବ କରନ୍ତି, ତେବେ ସମୟ ନଷ୍ଟ କରିକି ମାନେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଯଦି ଆପଣ ଭୁଲରେ ବି କିଛି ପୋକ ଗିଳି ଦେଇଛନ୍ତି, ଆପଣଙ୍କୁ ଟିକେ ନିଶ୍ୱାସ ନେବାରେ ଅସୁବିଧା ହେଉଛି କି ତଣ୍ଟି ଟିକେ ଫୁଲିବା ଭଳିଆ ଲାଗୁଛି, ତ ଆପଣ କିଛି ବି ରିସ୍କ ନିଅନ୍ତୁନି, କିଛି ଆଗ ପଛ କିଛି ଭାବନ୍ତୁନି। ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାଙ୍କୁ ଥରେ ଦେଖାଇ ଦିଅନ୍ତୁ। ଆପଣ ଜାଣିଛନ୍ତି ଦେହ ପାଇଁ ଜାମୁକୋଳି ମଞ୍ଜି କେତେ ଭଲ? ଜାମୁକୋଳି ମଞ୍ଜି ଖାଇ, ମାନେ ଯଦି ଆପଣ ଜାମୁକୋଳି ଖାଇକି ସେ ମଞ୍ଜିକି ଯଦି ଫିଙ୍ଗି ଦେଉଛନ୍ତି, ତାହେଲେ ଏହାକୁ ଫିଙ୍ଗନ୍ତୁନି। ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ଏହାର କ'ଣ କ'ଣ ସବୁ ଫାଇଦା ରହିଛି। ଜାମୁକୋଳି ପ୍ରାୟ ସମସ୍ତଙ୍କର ପସନ୍ଦ। ଏହା ଖାଇବାକୁ ଯେତିକି ଭଲ ଲାଗେ, ସେଥିରେ ଭିଟାମିନ୍ ବି ବହୁତ ମାତ୍ରାରେ ଭରି ରହିଛି। ରାସ୍ତା କଡ଼ରେ ପୁଳା ପୁଳା ଜାମୁକୋଳି ବିକ୍ରି ହେଉଥିବାର ଦେଖିବାକୁ ମିଳିଥାଏ। ଆଉ ସେସବୁକୁ ଲୋକେ ମାନେ ଲୋଭରେ ଘରେ ନେଇକି ଲଙ୍କା ଲୁଣ ସହ କିଏ କିଏ ଖାଆନ୍ତି ତ କେହି କେହି ଖାଲି ଖାଆନ୍ତି। ଜାମୁକୋଳି ସମସ୍ତେ ଖାଇବାକୁ ଭଲ ପାଉଥିବା ବେଳେ କୋଳି ଖାଇସାରିକି ପରେ କିନ୍ତୁ ଆମେ ସମସ୍ତେ ଏହାର ମଞ୍ଜିକୁ ଫୋପାଡ଼ି ଦେଉ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାକୁ ଅଲୋଡ଼ା ଭାବେ ଆମେ ଫୋପାଡ଼ି ଦେଉ, ସେହି ମଞ୍ଜିରେ ଥାଏ ଅନେକ ଔଷଧୀୟ ଗୁଣ। ତେବେ ଆସନ୍ତୁ ଜାଣିବା ଜାମୁକୋଳି ମଞ୍ଜିର ଫାଇଦା ବାବଦରେ, କ'ଣ କ'ଣ ତାର ସବୁ ଫାଇଦା ରହିଛି। ଜାମୁକୋଳି ପରି ଏହାର ମଞ୍ଜି ମଧ୍ୟ ପୋଷକ ତତ୍ତ୍ୱରେ ଭରପୁର ହୋଇକି ରହିଥାଏ। ଏହି ମଞ୍ଜିର ପାଉଡ଼ର ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ବହୁତ ଲାଭଦାୟକ। ପ୍ରତିଦିନ ଏହି ପାଉଡ଼ର ଖାଇବା ଦ୍ୱାରା ପାଚନ ଏବଂ ମେଟାବଲିଜିମ୍ ଠିକ୍ ରହେ। ଜାମୁକୋଳି ମଞ୍ଜିର ପାଉଡ଼ର ଲିଭର ଏବଂ ହାର୍ଟ ସୁସ୍ଥ ରଖେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଜାମୁକୋଳି ସହ ଏହାର ମଞ୍ଜିରୁ ପ୍ରସ୍ତୁତ ପାଉଡ଼ର ଭାରି ଲାଭଦାୟକ। ଏହାର ପାଉଡ଼ର ଶରୀରରେ ଇନ୍ସୁଲିନର ସ୍ତର ବଢ଼ାଇବାରେ ସାହାଯ୍ୟ କରେ। ଯଦି ଆପଣଙ୍କ ଶରୀରରେ ଉଚ୍ଚ ରକ୍ତଚାପର ସମସ୍ୟା ଦେଖାଦେଉଥାଏ ବା ଦେଖାଯାଉଥାଏ, ତାହେଲେ ଜାମୁକୋଳି ମଞ୍ଜିର ପାଉଡ଼ର ସେବନ କରିପାରିବେ। ଏଥିରେ ଥିବା ଔଷଧୀୟ ଗୁଣ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖିଥାଏ। ଶରୀରରେ ବର୍ଦ୍ଧିତ ଓଜନକୁ ମଧ୍ୟ ନିୟନ୍ତ୍ରଣ କରେ ଜାମୁକୋଳି ମଞ୍ଜିର ପାଉଡ଼ର। ଯଦି ଆପଣ ସକାଳୁ ସକାଳୁ ଏହି ପାଉଡ଼ରକୁ ଖାଉଛନ୍ତି, ତାହେଲେ କିଛି ଦିନ ମଧ୍ୟରେ ଓଜନ କମିପାରେ। ସକାଳୁ ଖାଲି ପେଟରେ 1 ଚାମଚ ପାଉଡ଼ରକୁ ଉଷୁମ ପାଣିରେ ପିଇବା ଦ୍ୱାରା ଓଜନ କମିଥାଏ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବା ମାନେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ଏଇ ମାନେ ମଞ୍ଜିକୁ କେବେ ବି ଫୋପାଡ଼ନ୍ତୁନି। ତାକୁ ଖାଇସାରିକି ଆପଣ ଜାମୁକୋଳିକୁ ସେ ମଞ୍ଜିକୁ ରଖନ୍ତୁ, ତାକୁ ଶୁଖେଇକି ପାଉଡ଼ର କରିଦିଅନ୍ତୁ। ପ୍ରତ୍ୟେକ ଦିନ ସେଇ ପାଉଡ଼ରକୁ ଖାଆନ୍ତୁ।